ତୃତୀୟ ଦିନରେ ବି ଗୃହ ଅଚଳ ମଣ୍ଡି ସମସ୍ୟା ନେଇ ଉଭୟ ବିଜେପି ଓ କଂଗ୍ରେସ ବିଧାୟକଙ୍କ ପ୍ରବଳ ହଟ୍ଟଗୋଳ ପ୍ଲାକାର୍ଡ ଦେଖାଇ ନାରାବାଜି ଦିନ 11:30 ଯାଏ ଗୃହ ମୁଲତବୀ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗର ଷଷ୍ଠ ପରିଚାଳନା ପରିଷଦ ବୈଠକ ଆରମ୍ଭ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକରେ ପ୍ରଥମଥର ପାଇଁ ସାମିଲ ହେଲା ଲଦାଖ ସ୍ୱାସ୍ଥ୍ୟ ପୋଷଣ ଲୋକଙ୍କ ପାଖରେ ସେବା ପହଞ୍ଚାଇବା ଉପରେ ଆଲୋଚନା ଫିଟିବ କି ସମାଧାନର ବାଟ ମେଲ୍ଟୋ ବର୍ଡରରେ ଭାରତ ଚୀନ ମଧ୍ୟରେ ଦଶମ ପର୍ଯ୍ୟାୟ କଥାବାର୍ତ୍ତା ଜାରି ଦେପସାଙ୍ଗ ଓ ଗୋଗରା ହଟସ୍ପ୍ରିଙ୍ଗ ଉପରେ ଆଲୋଚନା କମେଣ୍ଟ ମରାକୁ ନେଇ ଗାଁ ଦାଣ୍ଡରେ ବିଭତ୍ସ ହତ୍ୟାକାଣ୍ଡ ଯୁବକଙ୍କ ସଂଘବଦ୍ଧ ଆକ୍ରମଣରେ ବାପା ମୃତ ପୁଅ ଗୁରୁତ ଢେଙ୍କାନାଳ କଙ୍କଡ଼ାଶୁଳାରେ ଅଭାବନୀୟ ଘଟଣା ଘଟଣାସ୍ଥଳରେ ଉତ୍ତେଜନା ଜାରି ହାତୀ ମୃତ୍ୟୁର କାରଣ ଖୋଜା କର୍ଲାପାଟରେ ତିନି ଜଣିଆ କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍ ଘଟଣାର ଅନୁଧ୍ୟାନ ସହ ହାତୀଙ୍କୁ କିପରି ବ୍ୟାପୁଛି ରୋଗ ଯାଞ୍ଚ କରୁଛି ଦଳ ବନ୍ଧା ହେଲେ ଏଏସଆଇ ବୁଗୁଡ଼ା କୋର୍ଟ ଏଏସଆଇ ସୂର୍ଯ୍ୟ ନାରାୟଣ ବେହେରା ଗିରଫ ଅଭିଯୁକ୍ତଙ୍କୁ ଜାମିନ ପାଇଁ ବିଚାରପତିଙ୍କ ଜାଲ ଦସ୍ତଖତ ନେଇଥିବା ଅଭିଯୋଗ ଥାନାରେ ଏତଲା ପରେ ଥିଲେ ଫେରାର ପୁଣି କଡ଼ାକଡ଼ି ହୋଇପାରେ କରୋନା କଟକଣା କୋଭିଡ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗର ସତର୍କ ସୂଚନା ସବୁ ଜିଲ୍ଲାପାଳ ଭୁବନେଶ୍ୱର କଟକ ପୋଲିସ କମିଶନର ଓ ପୌରପାଳିକା କମିଶନରଙ୍କୁ ଚିଠି ଏବଂ ଓଡ଼ିଶା ପାଗରେ ପରିବର୍ତ୍ତନ ଆଜି ଓ କାଲି ବିଭିନ୍ନ ଜିଲ୍ଲା ଆକାଶ ମେଘାଛନ ସହ ରହିବ କୋହଲା ପାଗ ଦୁଇ ଦିନ ପରେ ପୁଣି ସ୍ୱାଭାବିକ ସ୍ଥିତିକୁ ଫେରିବ ରାଜ୍ୟ ପାଣିପାଗ କେନ୍ଦ୍ରର ସୂଚନା।